ୱାକଫ ବୋର୍ଡକୁ ନେଇକି ସାଧାରଣରେ ଲୋକଙ୍କର ଗୋଟେ ସନ୍ଦେହ ଘେରକୁ ବିଜୁ ଜନତା ଦଳ ପଳେଇ ଆସିଛି। ଆମ ଦଳକୁ ଲୋକମାନେ ସାଧାରଣ ଭୋଟର ମାନେ ସାଧାରଣ ଓଡ଼ିଆ ଲୋକମାନେ ବିଚାର କରୁଛନ୍ତି ବିଜୁ ଜନତା ଦଳ କେଉଁ ପଟେ ଷ୍ଟାଣ୍ଡ ରହିଲା। କାହିଁକିନା ଗୋଟେ ରାଜନୈତିକ ଦଳ ହିସାବରେ ତାର ଗୋଟେ ଷ୍ଟାଣ୍ଡ ରହିବ। ଆଜି ସପକ୍ଷ ରହିବ ନା ବିପକ୍ଷ ରହିବ, ନହେଲେ କ'ଣ ଏଇ ଭାରତର କ'ଣ ଉନ୍ନତି ହେବ ଏଇ ବିଲ୍କୁ ନେଇକି ସେ ବିଲ୍ ସପକ୍ଷ ରହିବ ଗୋଟେ ବିପକ୍ଷ ରହିବ। ଆମର ନିବେଦନ ବିଜୁ ଜନତା ଦଳ ବିଜୁ ଜନତା ନେତାଙ୍କୁ ବି ଆମେ ସପକ୍ଷରେ ଦେଇଥାନ୍ତେ। କାହିଁକିନା ଆମେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ନଥାଇକି ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଜିତେଇଲେ ଏବଂ ବହୁତ ବିଲ୍ ଆମେ ମୋଦିଙ୍କର ଯାହା ଯାହା ବିଲ୍ ଥିଲା ଆମେ ତ ଲୋକସଭାରେ ଏବଂ ବିଧାନସଭା ଯେଉଁ ରାଜ୍ୟସଭାରେ ଆମର ସଂଖ୍ୟା ଥିଲା ଆମେ ବହୁତ ବିଲ୍ କି ପାସ୍ କରୁଛୁ, ପ୍ରଶଂସା କରୁଛୁ। ଆମ ଦଳର ଶଶୀନ୍ଦ୍ର ଭୂୟସୀ ପ୍ରଶଂସା କରିଛନ୍ତି ଆପଣଙ୍କର ମୋଦିଙ୍କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ପିନାକୀ ମିଶ୍ର କରିଛନ୍ତି ବି ପ୍ରଶଂସା କରିଛନ୍ତି, ନବୀନ ପଟ୍ଟନାୟକ ପ୍ରଶଂସା କରନ୍ତି ଏବଂ ଆମ ଖଣିର ଯେଉଁ ସିଷ୍ଟମଟାକୁ ସିଷ୍ଟମେଟିକ୍ କରାଯାଇଥିଲା ଆମକୁ ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରିଥିଲେ। ନବୀନ ପଟ୍ଟନାୟକ ଭଲ ଢଙ୍ଗରେ ଖଣିକି ପରିଚାଳନା କରିଥିଲେ, ଖଣି ବ୍ୟବସାୟ। ତେଣୁ ଆମେ ବି 9 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସହିତ ସରକାର ଥିଲୁ। ତେଣୁ ଯେଉଁ ବାଦ ବିବାଦ କର୍ମୀମାନେ ଭିତରେ ଯେଉଁ ସାଧାରଣ ଗାଁ ଗହଳି କର୍ମୀମାନେ ଭିତରେ ସାଧାରଣ ଯେଉଁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଚର୍ଚ୍ଚା ବିତର୍କ ଆଲୋଚନା ପର୍ଯ୍ୟାଲୋଚନା କଳିକଜିଆ ଲାଗିଛି ତାଠୁ ସମାଧାନ ବାଟ ହେବ ଆମେ ଯଦି ଭାରତୀୟ ଜନତା ପାର୍ଟିକି ସମ୍ପୂର୍ଣ୍ଣ ରୂପେ ସମାଧାନ ଯେଉଁ ସମର୍ଥନ କରିବା। କାହିଁକି ମୁଁ କହୁଛି କହିସାରିଲେ ଆମେ ତେଣୁକରି ଯେଉଁ କାହିଁକିନା ଯେତେବେଳେ ଆମେ ଏଇଠି ୱାକଫ ବିଲ୍କୁ ନେଇକି ଯେତେବେଳେ ଆମର 5 ଜଣ ସାଂସଦ ଭୋଟ ଦେଲେ ସମର୍ଥନ ଆମେ ବି ସମର୍ଥନ କରୁଛୁ। ଏଠି ପାଣ୍ଡିଆନ ପନ୍ଥୀ ନବୀନ ପନ୍ଥୀ ନ ହେଇକି ଆମେ ଭୋଟ ଦେବା କେଉଁ ସପକ୍ଷରେ, କାହିଁକିନା ଆମକୁ ଗୋଟେ ପୁଣି ସ୍ଥିର ରାଜନୈତିକ ଦଳ ହିସାବରେ ସାରା ଭାରତରେ ଆମକୁ ଦେଖାଇବାକୁ ପଡ଼ିବ, ରାଜ୍ୟରେ ଲୋକଙ୍କୁ ଜଣାଇବାକୁ ପଡ଼ିବ ଯେ ଆମେ କାହା ପଟରେ ଅଛୁ। ତେଣୁ ଆମେ ଯେହେତୁ ବିଜେପି ସହିତ ଆମେ 9 ବର୍ଷ ଶାସନରେ ଥିଲୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ଜିତେଇଲୁ ତାଙ୍କର ସଂଖ୍ୟା ନଥାଇକି ଭାରତୀୟ ଜନତା ପାର୍ଟିର। ତେଣୁ ଏ ଘଟଣା ଭିତରେ ଏବଂ ବହୁତ ବିଲ୍କୁ ଆମେ ସମର୍ଥନ କରିଛୁ। ଏବେ ବି ୱାକଫ ବିଲ୍କୁ ସମର୍ଥନ କଲୁ। 7 ଜଣ ସାଂସଦରୁ ଜଣେ ଦେଲେ ବିପକ୍ଷରେ ଆଉ 5 ଜଣ ଦେଲେ ସପକ୍ଷରେ। ଏବଂ ଯେଉଁ ଯିଏ କହିଲେ ବିବେକାନନ୍ଦ ଭୋଟ ଦିଅ ଆମେ ବି ବିବେକାନନ୍ଦ କଥା କହୁଛୁ। ଯେଉଁମାନେ ଯିଏ କହିଲେ ସିଏ ଏବେ ପୁଣି ଆସିକି କହୁଛନ୍ତି ଗଣମାଧ୍ୟମରେ ମୁଁ ଉତ୍ତର ଦେବି ନାହିଁ, ମୋତେ ଯେପର୍ଯ୍ୟନ୍ତ ଦଳ ନିଷ୍ପତ୍ତି ନେଇନି। ତେଣୁ ଦଳର ଭଲ ହିତ ଦୃଷ୍ଟିରୁ ସାଧାରଣ ଓଡ଼ିଆ ଲୋକଙ୍କ ହିତ ଦୃଷ୍ଟିରୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ସମର୍ଥନ ଯେମିତି କରୁଥିଲେ ପୂର୍ବରୁ ସଂସଦ ଭିତରେ ରାଜ୍ୟସଭା ଲୋକସଭାରେ ଏବଂ ଆମେ 9 ବର୍ଷ ସରକାର ଥିଲୁ, ଆଲିଆନ୍ସ ସରକାର ଥିଲା ବିଜେପି ଆଉ ବିଜେଡ଼ି। ତେଣୁ ଏ କଳିକଜିଆ କରାଳରୁ ମୁକ୍ତ ରହିବା ପାଇଁ ଆମେ ବିଜେପିକି ସମର୍ଥନ କରି ଆହୁରି ବୁଦ୍ଧିମାନର କାମ ରହିବ। କାହିଁକିନା ମୋଦିଙ୍କ ନେତୃତ୍ୱରେ ଆମେ ରହିଯିବାଟା ଆହୁରି ଭଲ କାମ। କାହିଁକିନା ଆମେ ଏଠି ସାଧାରଣ କର୍ମୀ ମାଡ଼ଗୋଳି ଲାଗିବେ। ପାଣ୍ଡିଆନ ଯାଇକି ଦିନେକରେ ତାଙ୍କର ସୁଜାତା କାର୍ତ୍ତିକେୟନଙ୍କୁ ବିଜେପିକି ଗୋଡ଼ ହାତ ଧରିକି ଗୋଟେ ଦିନେ ତାଙ୍କର VRS ନେଇଯିବେ। ତେଣୁ ଏ ଘଟଣା ଗୁଡ଼ିକ ସମାଧାନ ପାଇଁ ଆମେ ମାନେ ବିଜେପିକି ସମର୍ଥନ କଲେ କିଛି ଅସୁବିଧା ନାହିଁ, କାହିଁକିନା ଆମେ 9 ବର୍ଷ ବି ସରକାରରେ ଥିଲୁ ମିଶିକି।